ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ନାଜିଦ୍ ରାଇକାଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ। ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ଓ ପ୍ରତିପାଳନ କରିବ। ପୁଣି ପ୍ରଭୁଙ୍କର ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କର ସହିତ ବାସ କରିବ। ବର୍ତ୍ତମାନ ଆମେ ଏମାନଙ୍କର ପ୍ରତିଶ୍ରୁତି ଆମେ ଶୁଣିଲୁ, କିନ୍ତୁ ଏମାନଙ୍କୁ ହସ୍ତ ପ୍ରଦାନ କରିବା ପାଇଁ ଏମାନଙ୍କର ସପକ୍ଷରେ ଅଭିଭାବକ କିଏ ଅଛନ୍ତି କି? ହାତ ବର୍ତ୍ତମାନ ଏହି ସମବେତ ମଣ୍ଡଳୀ ସାକ୍ଷାତରେ ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ନାଜିଦ୍ ରାଇକା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ବବିତା ରାଇକା କୁ ମୋହର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟର ସମ୍ମତି ଜଣାଉଅଛି। ପ୍ରଭୁ ମୋହର ସହାୟ ହେଉନ୍ତୁ। ମୋହର ହୃଦୟ ତୁମ୍ଭର ହୃଦୟ ମୋହର ହେଉ। ପୁଣି ଆମ୍ଭ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ବବିତା ରାଇକା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ନାଜିଦ୍ ରାଇକାଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟର ସମ୍ମତି ପ୍ରଦାନ କରୁଅଛି।
प्रभु मोहर सहाय हेयंतु मोहर हृदय तुम्भर हेउ तुम्भर हृदय मोहर हेउ। वर्तमान माने से माने प्रतिज्ञा करे ये समस्त विषय से प्रकाश करिसेंती। जदि से मुद्रिका अच्छी ताहले मुद्री आनिले से प्रार्थना सहित आदान प्रदान करेंगे। गम यीशु तुम नाम को धन्यवाद करुछु प्रभु नाजिद एवं बबिदान को तुम हस्त देउछि से मान जोटा कर हाथ धर तार जोटा कहबी मो तुम्भकु मो तुम्भकु मोर स्त्री स्वरूपे स्त्री मोर स्त्री स्वरूपे ग्रहण करिथिबारु एहार निदर्शन श्रुति स्वरूपे एही मुद्रिका प्रदान करुअछे। मो तुम्भकु नहीं अबे नहीं आप मो तुम्भकु मोहर स्वामी स्वरूपे ग्रहण करिथिबारु एहार निदर्शन श्रुति स्वरूपे एही मुद्रिका प्रदान करुअछि। संयुक्त करियछन्ति मनुष्य से माने ध्यान न करू। ए दुई जन अर्थात श्रीमान नाजित रायका एवं श्रीमती बबिता रायका पवित्र परिणय सूत्र रे आबद्ध हेबा निमंते एई सभा साक्षात रे एवं ईश्वरंकर सम्मुख रे स्वीकृत होई अछन्ति। पुणी परस्पर हाथ धराधरी होई विवाह चिन्ह दे ताहा ग्रहण करी निजर सम्मति प्रकाश करि अछन्ति। अतएव मो पिता पुत्र पवित्र आत्मा नाम रे राष्ट्रीय विधि अनुसार एमानकु सर्वसम्मुख रे स्वामी स्त्री बोली स्वीकार करुअछि। हाथ ताली दियो। गम यीशु तुम पवित्र नाम को धन्यवाद। वर्तमान एमानकु तुम एक करिछ जो राष्ट्रीय विधि अनुसार प्रभु रेजिस्ट्रेशन करिया पई साहाय्य कल प्रतिश्रुति देइछन्ति। ए प्रतिश्रुति जे चिरकाल पर्यंत रहिबो प्रभु एमाने आदान प्रदान करिसन्ति। प्रभु संपूर्ण भाव में दुखरे सुखरे एमान जीवन काटिबा को पारिबे एवं सेमान को बहुवंश प्रजावंत आशीर्वाद करिबे। तुमे गौरवान्वित हो। महिमा प्रशंसा गौरव तुमे पाओ। जीशु राजा जीशु नाम रे मागुछि प्रभु आमेन। बसंत